ଭାବୁଛନ୍ତି କି ଛତା ଗୋଟେ ଧରିକି ଏତେ ବର୍ଷାରେ ମୁଁ କୁଆଡ଼େ ଚାଲିଲି? ତାହେଲେ ମୁଁ କହୁଛି, ଶୁଣନ୍ତୁ। କୋଲକାତାରେ 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ହେଉଛି, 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 ଛାଡ଼ିବାର ନାଁ ହିଁ ନାହିଁ। ତ 3-4 ଦିନ ଘରେ ବସି ବସି ହେଇଯାଇଥିଲି ମୁଁ ପୁରା ବୋରିଂ। ଆଜି ଯେତେ ବର୍ଷା ଝଡ଼ ହଉ, ଆଜି ମୁଁ ଯିବି ଆଣିବା ପାଇଁ ମାଛ। ମାଛ ଖାଇବି ହିଁ ଖାଇବି। ତ ଦେଖନ୍ତୁ, ଆମ ଆଡ଼େ କେତେ ବର୍ଷା ହେଉଛି, ପୁରା ପାଣି ଫୁଲ୍ ହେଇଗଲାଣି। ମୁଁ ବି ପୁରା ଭିଜି ଯାଇଛି। ଆଉ ଟିକେ ବର୍ଷା ହେଲେ ପୁରା ରାସ୍ତା ଉପରେ ପାଣି ଚାଲିବ। ତାପରେ ମାଛ ତ ଭାସିବେ, ମୁଁ ଧରିକି ଖାଇବି। ଆଉ ତ ତା ଆଗରୁ ମୁଁ ଟିକେ ଯାଇଥିଲି ମାର୍କେଟ। ତ ଏତେ ସାରା ମାଛ ଆସିଛି, କନଫ୍ୟୁଜ୍ ହେଇଯାଇଛି ମୁଁ କ'ଣ ଆଣିବି, କ'ଣ ନାହିଁ। ତ ଚିଙ୍ଗୁଡ଼ିଟିକୁ ଦେଖି ଲୋଭ ସମ୍ଭାଳି ନପାରି ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲି। ତ ତାକୁ ଲଙ୍କା, ଲୁଣ, ହଳଦୀ ପୁରା ଭଲ ଭାବରେ ମ୍ୟାରିନେଟ୍ କରି ଗୋଟେ ପରେ ଗୋଟେ ସବୁତକ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଇଥିଲି। ତ ଆଜି ଟିକେ ଭାବିଛି ଟିକେ ଚାଇନିଜ୍ ଷ୍ଟାଇଲ୍ର ଫ୍ରାଏ କରିବା ପାଇଁ, କିନ୍ତୁ ହେଇପାରିଲାନି। ଚାଇନିଜ୍ ମାନେ ଏମିତି ଫ୍ରାଏ କଲେ ଏତେ ଜୋରରେ ତାଙ୍କର ନିଆଁଟା ଉପରକୁ ଉଠେ, ମୋର ହେଇପାରିଲା ନାହିଁ। ମୁଁ ତଥାପି ବହୁତ ଭଲ ଭାବରେ ଟ୍ରାଏ କରିଥିଲି, କିନ୍ତୁ ପୁରା ପୁରା କଡ଼କ ଭାବରେ ଚିଙ୍ଗୁଡ଼ି ହେଇଯାଇଛି। ତ ଗୋଟେ ନଡ଼ିଆ ରହିଯାଇଥିଲା, ତ ଭାବିଲି ଆଜି ଗୋଟେ ରେସିପି ବନେଇଦେବା ପାଇଁ। ତ ନଡ଼ିଆଟି ଗ୍ରାଇଣ୍ଡିଙ୍ଗ କରିକି ତା'ର ରସ ବାହାର କରିଦେଇଥିଲି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି, ନଡ଼ିଆ ରସ, ପିଆଜଟିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଗୋଟା ମସଲା, ଧନିଆ ପତ୍ର। ଏବେ ମୋତେ ଟିକେ ଗେସ୍ କରିକି କୁହନ୍ତୁ, ମୁଁ କେଉଁ ରେସିପି ବନେଇବି ଚିଙ୍ଗୁଡ଼ି ଉପରେ? କମେଣ୍ଟ ସେକ୍ସନରେ। କଡ଼ାକୁ ଗରମ କରି ସୋରିଷ ତେଲ ଟିକେ ଦେଇଥିଲି। ଏବେ ମୁଁ ପକେଇ ତେଲ ସେଥିରେ ଗରମ ଗୋଟେ କରିଦେଲି, କଞ୍ଚା ଲଙ୍କାକୁ କଞ୍ଚା ଗୋଟା ମସଲା ଲଙ୍କା, ପକେଇ ଗୋଟା ଦେଇଥିଲି ମସଲାକୁ ଫ୍ରାଏ କରି। ଫୁଟେଇଦେଲି। କଞ୍ଚା ଲଙ୍କା, ଗୋଟା ମସଲା ନ ପକେଇଲେ କ'ଣ ତରକାରୀର ସ୍ୱାଦ ଆସିବ? ସ୍ୱାଦଟା ତ ଆହୁରି ବଢ଼ିଯାଏ କଞ୍ଚା ଲଙ୍କାକୁ ଗୋଟା ମସଲା। ରଖିଥିବା ଗ୍ରାଇଣ୍ଡିଙ୍ଗ ପିଆଜକୁ ପକେଇଦେଲି। ଭଲ ଭାବରେ ଟିକେ ଗୋଟେ ମିନିଟ୍, 2 ମିନିଟ୍ ଫ୍ରାଏ କରି ତାପରେ ଅଦା ରସୁଣ ପେଷ୍ଟ ପକେଇ ଦେଇଥିଲି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିକ୍ସ କରି ଯେତେକ ମୋର ଗୁଣ୍ଡ ମସଲା ଥିଲା, ସବୁତକ ପକେଇ ଦେଇ ଟିକେ ପାଣି ଦେଇ ହାଲକା ପୁରା ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇ ଦେଇଥିଲି। ଗୋଟେ ମିନିଟ୍, 2 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଯାଇଛି ମସଲାର। ଏବେ ସେଇ କୋକୋନଟ୍ ଯେଉଁ ମିଲ୍କ ରଖିଥିଲି, ସେଥିରୁ ଅଧା କୋକୋନଟ୍ ମିଲ୍କ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେଲି। 5 ମିନିଟ୍ ଘୋଡ଼େଇଲା ପରେ ଏବେ ତାକୁ ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଦେଉଛି। ଆପଣମାନଙ୍କୁ ବି ବାସ୍ନା ଦେଉଛି ନା? ମୋ ପଡ଼ୋଶୀ ଘର ଆଣ୍ଟି ଆସିକି ପଚାରିଲେଣି ମୋତେ ଝରକା ବାଟେ, "ଆଲୋ ଝିଅ, ଆଜି କ'ଣ ରୋଷେଇ କରୁଛୁ କି, ଏତେ ଜୋରେ ବାସ୍ନା ଦେଉଛି?" ମୁଁ ଆଣ୍ଟିଙ୍କୁ କହିଲି, "ଆଣ୍ଟି, ମୁଁ ଆଜି ଚିଙ୍ଗୁଡ଼ି ମଲାଇ କରୁଛି।" ତ ବାକି ତକ ରହିଥିବା ନଡ଼ିଆ ରସକୁ ସବୁତକ ଆଡ଼୍ କରିଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେଇକି 5 ମିନିଟ୍ ପାଇଁ ଘୋଡ଼ଣାଟା ଘୋଡ଼େଇ ଦେଇଥିଲି। ତାପରେ ଘୋଡ଼ଣା ଖୋଲିଲା ପରେ ଧନିଆ ପତ୍ର ଟିକେ ପକେଇ ଦେଇକି ଘୋଡ଼ଣାଟିକୁ ଭଲ ଭାବରେ ଘୋଡ଼େଇ ଦେଇଥିଲି। ଏବେ ହେଇଯାଇଛି ପୁରା ରେଡ଼ି ଚିଙ୍ଗୁଡ଼ି ମଲାଇ କରି। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା? ସବସ୍କ୍ରାଇବ୍ଟେ କରିବେ, କମେଣ୍ଟଟେ ନିହାତି ଦେବେ, ଲାଇକ୍। ଲଞ୍ଚ ଟାଇମ୍ ହେଇଯାଇଛି। ପତିଦେବ ଅଫିସରୁ ଆସିଯାଇଛନ୍ତି। ପତିଦେବ ଦେଖି ତାଙ୍କ ମନ ହେଇଯାଇଛି ପୁରା ଖୁସି। ଆରେ ବାଃ, ଆଜି ଖାଇବା ଚିଙ୍ଗୁଡ଼ି ମଲାଇ କରି। ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପିଟିକୁ? ନିହାତି ଗୋଟେ ଲାଇକ୍ଟେ ଦେବେ କରି।